ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଆଜି ଆମେମାନେ ନାଉନ୍ ବିଷୟରେ ପଢ଼ିବାକୁ ଯାଉଛେ। ପୂର୍ବରୁ ଆମେ ପଢ଼ିଥିଲେ ଯେ ନାଉନ୍ ପାଞ୍ଚ ପ୍ରକାର ଏବଂ ଆଜି ଆମେମାନେ ପଢ଼ିବା ନାଉନ୍ ଦୁଇ ପ୍ରକାର ବିଷୟରେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତରେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର ବି କରନ୍ତୁ। ଆଜି ଆମେ ବର୍ତ୍ତମାନ ଦେଖିବା ଯେ ପୂର୍ବରୁ ଆମେ ପଢ଼ିଥିଲେ ଯେ ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯାହାକି proper noun, common noun, collective noun, material noun ଆଉ ଅବଷ୍ଟ୍ରାକ୍ଟ ନାଉନ୍, ଯାହାକୁ କି ଓଡ଼ିଆରେ ଆମେ କହିଥାଉ ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ସମଷ୍ଟିବାଚକ ବିଶେଷ୍ୟ, ପଦାର୍ଥ ବା ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ବିଷୟରେ ଆମେ ଅଧିକ ଆଲୋଚନା କରିଥିଲେ। ଏବଂ ପୁନର୍ବାର ଏହି ପାଞ୍ଚଟି ବିଶେଷ୍ୟକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରପର ନାଉନ୍ ପ୍ରପର ନାଉନରେ ହିଁ ରହିବ ଏବଂ ଏ ଦୁଇଟି, ଯାହାକି ଜାତିବାଚକ ଏବଂ ସମଷ୍ଟିବାଚକ ବିଶେଷ୍ୟ, ତାହାକୁ ଆମେ ଗଣି ପାରିଥାଉ। କାଉଣ୍ଟେବଲ ନାଉନ୍ କହିଲେ ଯେଉଁ ବିଶେଷ୍ୟ ପଦକୁ ଆମେ ଗଣି ପାରିଥାଉ, ତାହାକୁ କାଉଣ୍ଟେବଲ ନାଉନ୍ କୁହାଯାଏ ବା ଗଣନୀୟ ବିଶେଷ୍ୟ କୁହାଯାଏ। ସେହି ପ୍ରକାର ମେଟେରିଆଲ ନାଉନ୍, ଯାହାକି ବସ୍ତୁବାଚକ ଏବଂ ଏହା ହେଉଛି ଗୁଣ ବା ଅବସ୍ଥାବାଚକ, ସେହିଗୁଡ଼ିକୁ ଆମେ ଗଣି ପାରିନଥାଉ ଏବଂ ତେଣୁକରି ତାହାକୁ ଅନକାଉଣ୍ଟେବଲ ନାଉନ୍ କୁହାଯାଏ। ଅର୍ଥାତ୍ ଯେଉଁ ବିଶେଷ୍ୟ ପଦକୁ ଆମେ ଗଣି ପାରିନଥାଉ, ତାହାକୁ ଆମେ ଅଗଣନୀୟ ବିଶେଷ୍ୟ କହିଥାଉ ବା ଅନକାଉଣ୍ଟେବଲ ନାଉନ୍ କହିଥାଉ। ବର୍ତ୍ତମାନ କାଉଣ୍ଟେବଲ ନାଉନର ଉଦାହରଣ ଗୋଟିଏ ଦେଖିବା। ପେନ୍ ଗୋଟିଏ ହେଉଛି ଆମର କମନ ନାଉନ୍, ତାହାକୁ ଆମେ ଗଣି ପାରିବା ଏବଂ ଗୋଟିଏ ପେନ୍ରୁ ଅଧିକ ପେନ୍ ଗୁଡ଼ିକ ହେଇପାରିବ। ସେହି ପ୍ରକାର କଲେକ୍ଟିଭ ନାଉନକୁ ମଧ୍ୟ ଆମେ ଗଣି ପାରିବା। ତେଣୁକରି ବର୍ତ୍ତମାନ ଆଉ ଗୋଟିଏ ଦେଖିବା, ମ୍ୟାଙ୍ଗୋ। ମ୍ୟାଙ୍ଗୋରୁ ମ୍ୟାଙ୍ଗୋଜ, ମାନେ ଆମ୍ବକୁ ମଧ୍ୟ ଆମେ ଗଣି ପାରିଥାଉ। ତେଣୁକରି ଗୋଟିଏ ଆମ୍ବରୁ ଅନେକ ଗୁଡ଼ିଏ ଆମ୍ବ ହେଇଥାଏ। ତେଣୁକରି ଏହାକୁ ଆମେ କାଉଣ୍ଟେବଲ ନାଉନ୍ କହିଥାଉ, ଯାହାକି କମନ ନାଉନ୍ ଏବଂ କଲେକ୍ଟିଭ ନାଉନରୁ କାଉଣ୍ଟେବଲ ନାଉନ୍ ହୋଇଥାଏ। ସେଇ ପ୍ରକାର ଅନକାଉଣ୍ଟେବଲ ନାଉନକୁ ଗୋଟିଏ ଦେଖିବା। ମିଲ୍କ ଗୋଟିଏ ହଉଛି ମ୍ୟାଟେରିଆଲ ନାଉନ୍, ଯାହାକୁ କି ଆମେ ଗଣି ପାରିନଥାଉ। କେବଳ ଲିଟର ହିସାବରେ ଆମେ କ୍ଷୀରକୁ ଗଣି ପାରିଥାଉ, କିନ୍ତୁ ଏକ, ଦୁଇ ଏହି ପ୍ରକାର ଆମେ କ୍ଷୀରକୁ ଗଣି ପାରିନଥାଉ। ଏବଂ ଅବଷ୍ଟ୍ରାକ୍ଟ ନାଉନ୍, ଯାହାକୁ କି ଅବସ୍ଥାବାଚକ, ହନେଷ୍ଟି। ହନେଷ୍ଟି ଯାହାକୁ କି ଆମେ ଗଣି ପାରିନଥାଉ, ଯାହାକି ଅବସ୍ଥା ବାଚକ ବିଶେଷ୍ୟ କହିଥାଉ। ତେଣୁକରି କାଉଣ୍ଟେବଲ ଏବଂ ଅନକାଉଣ୍ଟେବଲ ବିଷୟରେ ଆମେ ଉଦାହରଣ ଗୁଡ଼ିକ ଦେଖିଲେ ଏବଂ ଯାହାକୁ ଆମେ ଗଣି ପାରୁଛେ, ତାହାକୁ କାଉଣ୍ଟେବଲ ନାଉନ୍, ଗଣନୀୟ ବିଶେଷ୍ୟ ଏବଂ ଯାହାକୁ କି ଆମେ ଗଣି ପାରୁନାହୁଁ, ତାହାକୁ ଅନକାଉଣ୍ଟେବଲ ନାଉନ୍ ବା ଅଗଣନୀୟ ବିଶେଷ୍ୟ କୁହାଯାଏ। ଏହି ଗୁଡ଼ିକ ନାଉନକୁ ଆମେ ପ୍ରଥମେ ପାଞ୍ଚ ଭାଗରେ ବିଭକ୍ତ କଲେ, ପୁଣି ସେହି ନାଉନ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଗଲା। ତେଣୁକରି ଆପଣମାନେ ଭଲରେ ବୁଝିଥିବେ ନାଉନ ବିଷୟରେ ଏବଂ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମଧ୍ୟ ଆମେ ଦେଖିବା। ତେଣୁକରି ନିଶ୍ଚିତରେ ମୋ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ।